ଦ୍ୱାପର ଯୁଗର କଂସ କ୍ରୁର ଥିସନ୍, ହେଥିର୍ଲାଗି ତ ପ୍ରଜାମାନେ ତାଙ୍କୁ ପସନ୍ଦ ନାଇଁ କରୁଥାଏ। କିନ୍ତୁ ବରଗଡ଼ ଧନୁଯାତ୍ରାରେ ଇତାର କିଛି ଉଲ୍ଟା ଦେଖବାକେ ମିଲ୍ସି। ଇନର୍ କଂସ ପ୍ରଜା ବତ୍ସଳ ଥିସନ୍, ଆଉ ପ୍ରଜାଙ୍କୁ ଭଲ୍ ବି ପାଏସନ୍, ଆଉ ଇନ ଯେନ୍ ଦୋଷ ବି କର୍ସି ତାକେ ସେ ଦଣ୍ଡ ବି ଦେସନ୍, ଯିଏ ଭଲ୍ କାମ କର୍ସି ତାକେ ଉପହାର ସ୍ୱରୂପ ପୁରସ୍କୃତ ବି କରସନ୍। ହେଥିର୍ଲାଗି ତ ଇନର୍ କଂସ ସମସ୍ତଙ୍କର ମୁଖିଆ ଆକର୍ଷଣ ପାଲଟି ଯାଏସନ୍। କଥା ହଉଛେ ଯେ ସବୁ ମଣିଷ ଯେତ୍କି ବି ମନୁଷ୍ ଅଛନ୍, ଆଇଦର ଭଲ୍ ଆନ୍ ନାଇଲେ ଖରାପ ଆନ୍, କିନ୍ତୁ ଯାର୍ ଦେହେ ଭଲ୍ ଗୁଣଟା ଅଧିକାର ଅଛି ତାକେ ଆମେ ଭଲ୍ ବୋଲ୍ସୁଁ, ଯାହାର ଦେହେ ଖରାପ ଗୁଣ ଅଧିକାର ଦେଇଛି ତାକେ ଆମେ ଖରାପ ବୋଲ୍ସୁଁ। କଂସ ମହାରାଜ ଯାହା ଆମେ ପୁରାଣରେ ବର୍ଣ୍ଣିତ ଅଛେ ଯେ ବିଭିନ୍ନ ଦେବାଦେବୀମାନଙ୍କର ବିଷୟ ଆପଣମାନେ ଜାଣିଥିବେ, ସେନ୍ତା କିଛି ଭୁଲ୍ କଂସ ମହାରାଜ ନାଇଁ କରି। ହଁ ଠିକ୍ ହେ, ସେ ନିରଙ୍କୁଶ କ୍ଷମତା ଅଧିକାର କରବା ଲାଗି ଇଚ୍ଛୁକାନ୍, କିଏ ତାକୁ ବାଧା ନାଇଁ ଦେଉଥିବେ, ଆଉ ତ୍ରିପୁର ବିଜୟୀ ହେଇକିରି ସବୁବେଳେ ରହିବା ଲାଗି ଚେଷ୍ଟିଥାନ୍। ସେ ସବୁଦିନ ବରଗଡ଼ ମଥୁରା ନଗରୀ କହୁଁ କିମ୍ବା ବରଗଡ଼ କହୁଁ, ସେ ନଗର ପରିଭ୍ରମଣରେ ବାହାରସନ୍, ଯାହାକେ ଯିଏ ଯେନ୍ ଭୁଲ୍ କର୍ସି ଦଣ୍ଡ ଦେସନ୍, ପ୍ରଜା ପାଳନ କରସନ୍, ବିଭିନ୍ନ କାର୍ଯ୍ୟାଳୟମାନଙ୍କୁ ଯାଇକିରି ବିଭିନ୍ନ କର୍ମଚାରୀ ରାଜକର୍ମଚାରୀ କହୁଁ କି ବିଭିନ୍ନ ଉଚ୍ଚପଦସ୍ଥ କର୍ମଚାରୀ କହୁଁ, ସେମାନଙ୍କୁ ତାଗିଦ କରସନ୍, ଦରକାର ପଡ଼ିଲାବେଳେ ଜୋରିମାନା କରସନ୍। ତେଣୁ କରିକିରି ଯେହେତୁ ସେ ପ୍ରଜାବତ୍ସଳ ଆନ୍ ମଥୁରା ନଗରୀରେ, ତେଣୁ ମଥୁରା ନଗରୀର ସେ ଖଳନାୟକ ନା ହେଇକିରି ମହାନାୟକ ଆନ୍। ଧନୁଯାତ୍ରାରେ କଂସ ହେଉଛନ୍ ମୁଖ୍ୟ ଆକର୍ଷଣ, ଏଣୁ ଅନ୍ୟାନ୍ୟ ଚରିତ୍ର ସବୁ ଅଛନ୍, କିନ୍ତୁ କଂସ ହେଉଛନ୍ ମୁଖ୍ୟ ଆକର୍ଷଣ। କାରଣ ବେଲେ ବେଲେ ଗାଁ ଗହଳରୁ ଯେନ୍ମାନେ ଦେଖି ଆସୁଥିସନ୍, କାହିଁ ଯାଉଛ ବେଲେ କଂସ ଯାତ୍ରା ଦେଖି ଯାଉଛୁ ବୋଲସନ୍, ଧନୁଯାତ୍ରା ବି ନାଇଁ ବୋଲନ୍ ସେମାନେ। ତ କଂସ ନିଶ୍ଚିତ ଭାବେ ମୁଖ୍ୟ ଆକର୍ଷଣ ଆନ୍, ଆଉ କଂସ ଏଣୁ ନ୍ୟାୟବାନ ଆନ୍, ସେ ତାଙ୍କର କର୍ମ କରି ଚାଲିଛନ୍, ସେ କର୍ମରେ କିଛି ଅପକର୍ମ ବୋଲି ଯେଉଁମାନେ ଭାବୁଛନ୍ ସେଟା ବି କର୍ମର ଅଂଶ ବିଶେଷ ଥାଏ। କଳାକାର ଖାଲି ଷ୍ଟେଜ୍ ଉପରେ ନାଇଁ କରବା, ଯେନ୍ତା ବାଦି ସାର୍ ଏବେ ଯେନ୍ତା କହିଲେ ଲୋକ କାନ୍ସନ୍ କଂସର ବଧ ହେଲାବେଳେ, ମାନେ ସେମାନେ ବି ସେ ଇନଭଲ୍ଭ ହେଇଯାଉଛନ୍। ଯଦି ନର୍ମାଲ୍ ଅଡ଼ିଏନ୍ସ ଦେଖିକରି ଏତ୍କି ଇନଭଲ୍ଭ ହଉଛନ୍, ତ କଳାକାରମାନେ ଯେତେବେଳେ ସେ ଅଭିନୟଟା କରୁଛନ୍, ସେ ଦଶ ଦିନ ଲାଗି ସେମାନେ ପାର୍ଟିକୁଲାର ସେଇ କ୍ୟାରେକ୍ଟରରେ ଏତେ ମଜି ଯାଉଛନ୍ ଯେ ତାଙ୍କର କିଏ ଚାକିରି କରୁଛେ, କିଏ କାଁ ପେସାରେ ଅଛେ, ସେଟା ସେମାନେ ଭୁଲି ଯାଉଛନ୍। ଆଉ ଯେତେବେଳେ ଷ୍ଟେଜ୍କେ ଚଢ଼େଇ ଯାଉଛନ୍, ସେମାନେ କିହେ ନୁହଁ, ସେ କ୍ୟାରେକ୍ଟର ଆନ୍, ସେଥିର୍ଲାଗି ସେମାନେ ତାହାକେ ନିଖୁଣ ଭାବେ ପ୍ରଦର୍ଶନ ବି କରିପାରୁଛନ୍, ଆଉ ତାହାକୁ ବି ଲାଗୁଛି ଯେ ମୁଇଁ ତାମାନେ କଂସଏଁ, ମୁଇଁ ଅମକାଏଁ, ମୁଇଁ ଡିମକାଏଁ, ତାଙ୍କୁ ସେ ପ୍ରକାର ଲାଗୁଛେ। ଆଉ ଏଇଟା ଯେହେତୁ ଖୋଲା ମଞ୍ଚ କୁହାଯାଉଛେ, ଆପଣ ଯେନ୍ତା କହିଲେ ସମସ୍ତେ କଳାକାର ଆନ୍, ଯେନ୍ମାନେ ଦେଖୁଛନ୍ ସେମାନେ ବି କଳାକାର ଆନ୍। ଯେତେବେଳେ ନଗର ଭ୍ରମଣ ହେଉଛେ, ନଗର ଭ୍ରମଣରେ ଯେନ୍ ଫାଇନ୍ ହେଉଛେ, ଯଦି ସେମାନେ କଳାକାର ନାଇଁ ଏତେ ସେମାନେ ଫାଇନ୍ କାଇଁ ଦେତେ? ସେମାନେ ତ ଅବଜେକ୍ଟ କରିତେ, ନା ତୁମେ ତ ନାଟକ କରୁଛ, ଆମେ କାହିଁ କରି ଫାଇନ୍ ଦେମୁ? ସେମାନେ ବି କଳାକାର ହେଇଯାଉଛନ୍, ହୋଲ୍ ବରଗଡ଼ ମଥୁରା ହେଇଯାଉଛେ, ଆଉ ଅମ୍ବାପାଲି ଗୋପୁର ହେଇଯାଉଛେ। ତ ଇନ ସମସ୍ତଙ୍କର ଇନଭଲ୍ଭମେଣ୍ଟ ଅଛେ।